ପୋଲିସ କି ଲୋକଙ୍କର ଭୟ ନାହିଁ, ପୋଲିସର ସରକାରକୁ ଭୟ ନାହିଁ। ଏ ଅବସ୍ଥା ଆମେ ଦେଖିଲୁ, କାରଣ ବାଲିଅନ୍ତାରେ ଘଟିବାର ଘଟଣାର ଅଳ୍ପ ଘଣ୍ଟା ପରେ ଆମେ ଦେଖିଲୁ ବାଲିପାଟଣାରେ ଗୋଟେ ସେଇ ପ୍ରକାରର ମୃତ୍ୟୁ ହତ୍ୟା କାଣ୍ଡ ଘଟିଛି। ପ୍ରତିଦିନ ଗୋଟେ କୌଣସି ନା କୌଣସି ମନ୍ଦିରରୁ ସୁନା ରୂପା, ତାଙ୍କର ଗହଣା ଗାଣ୍ଠି ଚୋରି ଯାଉଛି ଏବଂ ସେ ଚୋର କିଏ, ସେ କିଏ ନେଉଛି ସେ ଚୋରି? ପିସିଆର ଭ୍ୟାନରେ କ'ଣ ଜଣିଏ ବ୍ୟକ୍ତି ଆସନ୍ତି? ପିସିଆର ଭ୍ୟାନରେ ତ ପାଞ୍ଚ ଛଅ ଜଣ ବ୍ୟକ୍ତି ଥିଲେ। ତାହେଲେ ପାଞ୍ଚ ଛଅ ଜଣ ବ୍ୟକ୍ତି କ'ଣ ଯଦି କଣ୍ଟ୍ରୋଲ କରିପାରିଲେ ନାହିଁ, ସେମାନେ କାହାକୁ ଫୋନ୍ କରିଥିଲେ? ସେମାନେ ଆଇଆଇସି କୁ ଫୋନ୍ କରିଥିଲେ କି? ଜୋନ୍ ଏସିପି କୁ ଫୋନ୍ କରିଥିଲେ କି? ତାହେଲେ ଜୋନ୍ ଏସିପି, ଆଇଆଇସି କେତେ ସମୟ ଲାଗିଲେ? କାହିଁକି ଫୋର୍ସ ପଠେଇଲେ ନାହିଁ? ପ୍ରତିଦିନ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ମଦ ଖାଇକରି, କାରଣ ମଦ ପରୀକ୍ଷା କରାଯାଉଛି, ମଦ ଖାଇଥିବା ଲୋକମାନଙ୍କର ଦୁର୍ଘଟଣାରେ ପ୍ରତିଦିନ 8ରୁ 11 ଜଣ ମୃତ୍ୟୁବରଣ କରୁଛନ୍ତି ଓଡ଼ିଶାରେ। ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶାରେ ସଡ଼କ ବ୍ୟବସ୍ଥାରେ, ଯାତାୟାତ ବ୍ୟବସ୍ଥାରେ। ଏବଂ ତାଠାରୁ ଆହୁରି ବ୍ୟବସ୍ଥା ଖରାପ ଆମ ଘର ପରିବାରରେ, ପ୍ରତ୍ୟେକ ପରିବାରରେ। ଭାରତବର୍ଷ କୁଆଡ଼େ ପୃଥିବୀର ସବୁଠାରୁ ମାନେ ଗୁରୁ ହେଇଥାନ୍ତା, ଭାରତ ସାରା ବିଶ୍ୱର ଗୁରୁ ହେଇଥାନ୍ତା, ବିଶ୍ୱ ଗୁରୁ ହେଇଥାନ୍ତା। ସେଇ ବିଶ୍ୱ ଗୁରୁର ପ୍ରତ୍ୟେକ ପରିବାରରେ ବାପକୁ ମା ମାରୁଛି, ପୁଅ ମାରୁଛି ବାପକୁ, ପୁଅ ମାରୁଛି ମାକୁ। ଏ ଘଟଣା ଆମେ ସବୁଦିନ ଦେଖୁଛୁ। ଏଇ ଯୋଉ ସ୍ଥିତି ଭାରତବର୍ଷରେ ଅଛି ଏବଂ ବିଶେଷ ଭାବରେ ଯୋଉ ରାଜ୍ୟରେ ଏତେ ଘଟୁ ନଥିଲା, ଓଡ଼ିଶାରେ, ସେଠି ବର୍ତ୍ତମାନ ସାଂଘାତିକ ଅବସ୍ଥା, ସାଂଘାତିକ ସ୍ଥିତି ଉପୁଜିଛି। ଆପଣ ଏବେ ଦେଖିବେ ବାଲିଅନ୍ତା, ବାଲିପାଟଣାରେ ଦୁଇ ଜାଗାରେ ଦିଟା ଥାନା। ବାଲିଅନ୍ତା ଗୋଟିଏ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ଥାନା ଏବଂ ବାଲିପାଟଣା ଥାନା, ଏ ଦୁଇଟି ଯାକ ଥାନାରେ ଦୁଇଟି ସାଂଘାତିକ ଘଟଣା ଘଟିଛି। ବାଲିଅନ୍ତାରେ ଯୋଉ ଘଟଣାଟି ଘଟିଲା, ଯୋଡ଼ିଏ ଝିଅ ଆସୁଥିଲେ ସ୍କୁଟିରେ। ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, ଆମର ଆଗରୁ ମିଡିଆରେ କୁହାଯାଇଛି ଏବଂ ସେ ଘଟଣା ଅନୁସନ୍ଧାନ ଚାଲିଛି ଏବଂ ତାର କୁଆଡ଼େ କୁଆଡ଼େ ମୋଡ଼ ଯିବ ଆମେ ଜାଣୁନା। କିନ୍ତୁ ସେଇ ଦିନ କୌଣସି ପ୍ରକାରର ସାମାନ୍ୟତମ ଭୟ ପୋଲିସ କି ଲୋକଙ୍କର ଆଉ ନାହିଁ ଏବଂ ପୋଲିସର ମଧ୍ୟ ସରକାରକୁ ଆଦୌ ଭୟ ନାହିଁ। ପୋଲିସ କି ଲୋକଙ୍କର ଭୟ ନାହିଁ, ପୋଲିସର ସରକାରକୁ ଭୟ ନାହିଁ। ଏ ଅବସ୍ଥା ଆମେ ଦେଖିଲୁ, କାରଣ ବାଲିଅନ୍ତାରେ ଘଟିବାର ଘଟଣାର ଅଳ୍ପ ଘଣ୍ଟା ପରେ ଆମେ ଦେଖିଲୁ ବାଲିପାଟଣାରେ ଗୋଟେ ସେଇ ପ୍ରକାରର ମୃତ୍ୟୁ ହତ୍ୟା କାଣ୍ଡ ଘଟିଛି। ଆପଣ କଣାସରେ ଦେଖିଛନ୍ତି, ସେ ତ ଦୂର ଦୂରାନ୍ତ ଜାଗାରେ, କିନ୍ତୁ ଭୁବନେଶ୍ୱରରେ ଆଉ ଗୋଟିଏ ବଡ଼ ଦୁର୍ଘଟଣା। ଯୋଉମାନେ ମନ୍ଦିର ନାଁ ନେଇକିରି ଆସିଥିଲେ, ଭୋଟ ପାଇକି ଆସିଥିଲେ, ଆପଣ ପ୍ରତିଦିନ ଦେଖିବେ, ଯେକୌଣସି ମିଡିଆକୁ ଆପଣ ଖୋଲିଦେବେ ଏବଂ ଖବର ସଂଗ୍ରହ କରୁଛନ୍ତି, ଖବର ଲୋକଙ୍କୁ ବି ଦଉଛନ୍ତି ଏବଂ ସେ ମିଡିଆରେ ଦେଖିବେ ପ୍ରତିଦିନ ଗୋଟେ କୌଣସି ନା କୌଣସି ମନ୍ଦିରରୁ ସୁନା ରୂପା, ତାଙ୍କର ଗହଣା ଗାଣ୍ଠି ଚୋରି ଯାଉଛି ଏବଂ ସେ ଚୋର କିଏ, ସେ କିଏ ନେଉଛି ସେ ଚୋରି? ମୁଁ ଆଜି ଅଭିଯୋଗ କରୁଛି, କାରଣ ଏପର୍ଯ୍ୟନ୍ତ ଯୋଉ ଚୋରି ଯାଇଥିବା ସମସ୍ତ ଠାକୁର ମନ୍ଦିରରୁ ସୁନା ବା ରୂପା ଧରା ହେଇକରି ଫେରସ୍ତ ଦିଆଯାଇ ନାହିଁ। ଅନେକ ମନ୍ଦିରରେ ଦିଆଯାଇ ନାହିଁ। ଆଉ ମୁଁ ତ ଭାବୁଛି ବାଲିଅନ୍ତା ବାଲିପାଟଣା ଅଞ୍ଚଳର ଲୋକ ବ୍ୟକ୍ତି ଏଠି ନିଶ୍ଚୟ ଅଛନ୍ତି। ସେ ତାଙ୍କରି ଅଞ୍ଚଳରେ ବିଶେଷ ଭାବରେ ଚୋରି ଯାଉଛି ଏଇ ଉପାନ୍ତ ଅଞ୍ଚଳରେ, ମାନେ ଆମ ଭୁବନେଶ୍ୱରକୁ ଲାଗିକିରି। ଆପଣ ମନ୍ଦିରରେ ଚୋରି, ଲୋକେ ସାଧାରଣରେ ମହିଳା ଜଣେ ରାସ୍ତାକୁ ଯାଇପାରୁନାହିଁ, ସକାଳୁ ଟିକେ ଫୁଲ ତୋଳିବାକୁ ଯାଇପାରୁନାହିଁ, ମର୍ଣ୍ଣିଂ ୱାକରେ ଯାଇପାରୁନାହିଁ। ଏ ଅବସ୍ଥା ଆମେ ଦେଖୁଛେ ଓଡ଼ିଶାରେ, ଭୁବନେଶ୍ୱର ରାଜଧାନୀରେ। ଏ ଅବସ୍ଥା ଆମେ ଦେଖୁଛେ ଓଡ଼ିଶାର ପୁରପଲ୍ଲୀରେ। ଏଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଆମର ଯୋଉ ଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଏ ରାଜ୍ୟରେ ଏବଂ ଏଭଳି ଏକ ବିକଟାଳ ସ୍ଥିତି ଆଜି ପହଞ୍ଚିଛି। ଅପରାଧୀମାନେ ଶାସନ କରୁଛନ୍ତି। ପୋଲିସ ଯୋଉମାନେ ଅପରାଧକୁ ନିୟନ୍ତ୍ରଣ କରିବେ ବା ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବେ, ସେମାନେ ଆଜି ଲୁଚିଛନ୍ତି। ସେମାନେ କେବଳ ଅପରାଧୀମାନଙ୍କ ପାଖରେ ଛିଡ଼ା ହେଇ ଘୁରି ବୁଲୁଛନ୍ତି। ଏ ଘଟଣା ଆପଣମାନଙ୍କ ଗଣମାଧ୍ୟମରେ ଆପଣ 3 ଦିନ କାଳ ଦେଖିଲେ। କିନ୍ତୁ ଦୁଃଖର କଥା, ଓଡ଼ିଶାର ପୋଲିସ କମିଶନର, ଭୁବନେଶ୍ୱର ପୋଲିସ କମିଶନର ସମସ୍ତ ପ୍ରାମାଣିକ ତଥ୍ୟ ଥିଲା ପରେ ମଧ୍ୟ କହିଲେ, ବାଲିଅନ୍ତାରେ ଯୋଉ ଘଟଣା ଘଟିଲା, ସେଇ ଭିଡ଼ ହିଂସା ଦ୍ୱାରା ଯୋଉ ବ୍ୟକ୍ତି ମୃତ୍ୟୁବରଣ କଲା, ସେତେବେଳେ ପୋଲିସ ତା ସେଠି ପହଞ୍ଚି ନଥିଲେ, ପୋଲିସ ପହଞ୍ଚି ନଥିଲେ, ପୋଲିସ ନଥିଲେ। କିନ୍ତୁ ସତ୍ୟ ହଉଛି ପୋଲିସ ଥିଲା। ପିସିଆର ଭ୍ୟାନରେ କଣ ଜଣିଏ ବ୍ୟକ୍ତି ଆସିଥିଲେ? ପିସିଆର ଭ୍ୟାନରେ କଣ ଜଣିଏ ବ୍ୟକ୍ତି ଆସନ୍ତି? ପିସିଆର ଭ୍ୟାନରେ ତ ପାଞ୍ଚ ଛଅ ଜଣ ବ୍ୟକ୍ତି ଥିଲେ। ତାହେଲେ ପାଞ୍ଚ ଛଅ ଜଣ ବ୍ୟକ୍ତି କଣ ଯଦି କଣ୍ଟ୍ରୋଲ କରିପାରିଲେ ନାହିଁ, ସେମାନେ କାହାକୁ ଫୋନ କରିଥିଲେ? ସେମାନେ ଆଇଆଇସି କୁ ଫୋନ କରିଥିଲେ କି? ଜୋନ ଏସିପି କୁ ଫୋନ କରିଥିଲେ କି? ତାହେଲେ ଜୋନ ଏସିପି, ଆଇଆଇସି କେତେ ସମୟ ଲାଗିଲେ? କାହିଁକି ଫୋର୍ସ ପଠେଇଲେ ନାହିଁ? ଅଧିକ ପୋଲିସ ଅଫିସର ମାନେ ଘଟଣାସ୍ଥଳକୁ ଆସିଲେ ନାହିଁ? ଏଭଳି ଭିଡ଼ ହିଂସା ସାରା ପୃଥିବୀ ଦେଖିଲା, ସାରା ଭାରତ ବର୍ଷ ଦେଖିଲା।